ଏ ବନ୍ଧୁ ମାନେ ମୋହର ତୁମକୁ ମୋର ନମସ୍କାର। ତୁମ୍ଭମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ମୋହର ଚ୍ୟାନେଲକୁ। ଯେହେତୁ ଆଜି ରବିବାର, ମୁଁ କହିଲି କୁକୁଡ଼ା ଝୋଳଟି ତେମେ କର। କହିଲେ ନାଇଁ ନାଇଁ ମୁଁ କରିବିନି। ମୁଁ କହିଲି ନାଇଁ ତେମେ କର, ଆମେ ନାଇଁ କରିବୁ। କହିଲେ ହଉ ଯଦି କହିଲୁଣୁ ଦେ ଚାଲ। ସେଠୁ କଡ଼େଇରେ ବସେଇକି ତେଲ ପକେଇ ସେଥିରେ ଟିକେ ଚିନି ପକେଇକି ନାଲି ହେଇଗଲା ଖୁଣୁ ପିଆଜଟା ପକେଇ ଦେଇକି ତାପରେ ତ ଅଦା ରସୁଣ ଛେଚା ଛେଚିଟାକୁ ପକେଇ ଦେଇକି ଆଜି ଆଉ ଗ୍ରାଇଣ୍ଡର କରି ନଥିଲି, ସେମିତି ତାକୁ ପକେଇ ଟମାଟୋଟାକୁ ପକେଇ ତାପରେ କ'ଣ ହେଇଛି ନା ଲୁଣ ଟିକେ ପକେଇ ଦେଇ ତାକୁ ଟିକେ ଏପଟ ସେପଟ କରି ହଳଦୀ ଟିକେ ପକାଇ ଲଙ୍କାଗୁଣ୍ଡ ଟିକେ ପକାଇ ତାକୁ କ'ଣ କଲୁ ନା ଦେ ତାକୁ ଘୋଡ଼େଇ ଦିଅ। ଭିତରେ ଭିତରେ ସେ କଷିବ। ତେଣୁ କରି ତାକୁ ଘୋଡ଼େଇ ଦେଇକି ପୁଣି ଖୋଲି ପୁଣି କଷା ହେଲା। ଆଉ ପୁଣି କଷି ସାରିଲା ଖୁଣୁ ମା ଏଇଟା କୋଉ ମସଲା? ଆଲୋ ଏଇଟା ହେଉଛି ଏଭରେଷ୍ଟ ଚିକେନ ମସଲା। ହଉ ଦେ ଚାଲ। ପୁଣି ତାକୁ ପକେଇ ପୁଣି ତାକୁ କଷି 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 ଏପଟ ସେପଟ କରିକି କଷି ସାରିକି ଯେତେବେଳେ ଦିଅ ଡାଳ ମାଉଁସ, ତାପରକୁ ଦିଅ ଆଳୁ, ତାପରକୁ ତ ପୁଣି ତାକୁ କ'ଣ କରିବ ନା ପୁଣି ତାକୁ କଷିବ। ଆଉ ପୁଣି ତାକୁ କଷି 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 ସାରିଲା ଖୁଣୁ କ'ଣ କରିବ ନା କ'ଣ କରିବ କିଛି ନାହିଁ, ପୁଣି ଢାଙ୍କୁଣା ଦବ। ପୁଣି ଢାଙ୍କୁଣାଟାକୁ ଖୋଲ। ପୁଣି ଖୋଲି ସାରିକି ପୁଣି ଆଉ ଟିକେ କଷିଆ। ଯେହେତୁ ମାଉଁସ ତାକୁ ଯଦି ନ କଷିଛ ତା ସ୍ୱାଦଟାରେ ଜମା ନାଇଁ ବାହାରିବ। ତେଣୁ କରି ତାକୁ ଭଲସେ କଷି ସାରିଲା ଖୁଣୁ ତାପରେ କ'ଣ କରିବା ନା ତା ଉପରେ କ'ଣ କରିବା ତ ପୁଣି ଆଉ କ'ଣ କରିବା ଯେ ଦେହଟାକୁ ଢାଙ୍କୁଣା ମାର। ଆଉ ଟିକେ ଗଲେ ପୁଣି ଖୋଲ। ଆଜି ଗୋଟେ ଭିନ୍ନ ପ୍ରକାର ମାଉଁସ ଝୋଳଟେ ହବ। ନେମ୍ବୁ ପକେଇକି କିଏ କେତେବେଳେ ମାଉଁସ ଝୋଳ ଖାଇଛ? ଭାରି ସ୍ୱାଦ ଲାଗେ। ଏବେ ତ ମାଉଁସ କଷାଟି ହେଇଗଲାଣି। ତାପରେ ପାଣିଟାକୁ ଢାଳି ତାପରେ ପୁଣି ଢାଙ୍କୁଣି ଦେଇକି ପୁଣି ଖୋଲି ଦେଇକି ତାପରେ କ'ଣ କରିବା ନା ଗୋଟେ ଜଭରି ବଡ଼ ନେମ୍ବୁ ଫାଳଟେ କାଟି ତା ଉପରେ ତ ଚୁପୁଡ଼ି ଦବା। ଆଉ ନେମ୍ବୁଟାକୁ ଚୁପୁଡ଼ି ଦେଲା ପରେ ତା ଉପରେ ଟିକେ ଧନିଆ ପତ୍ରକୁ ବୋପା କି ଷ୍ଟାଇଲ ଦେଖ। ଓହୋ ହୋ ଧନିଆ ପତ୍ରକୁ ପକେଇ ତାପରେ ତାକୁ ଟିକେ ଘାଣ୍ଟି ତାପରେ ତ ମାଉଁସ ଝୁଳୁଟା ପୁରା ରେଡି। ଆଉ ମାଉଁସ ଝୁଳଟା ତ ହେଇଗଲା। ତାପରେ ସେତେବେଳେ ଟିକେ କଷା କଡ଼ା ହେଇଥିଲା। କହିଲେ ଚାଲେ କଷାଟାକୁ ଆଗ ଖାଇଦବା ତାପରେ ଯାଇକି ଖାଇବା। ଆଉ କହିଲେ ହଉ ଚାଲ। ତାପରେ ତ କାକୁଡ଼ି, ପିଆଜ, ଟମାଟୋ, ଲଙ୍କା, ଲୁଣ, ଲେମ୍ବୁ ପକେଇକି ଗୋଟେ ସାଲାଡ଼ଟେ ହେଲା। ଭୋକ ତ ଭାରି ଜୋର କଲାଣି। ଦିଅ ଚାଲ ବାଢ଼। ଭାତଟା ବଢ଼ା ହେଇ ଚିକେନ ପତଳା ଝୋଳଟେ ପୁରା ହେଇଛି। ଭାରି ସ୍ୱାଦ ଲାଗୁଥିଲା। ଭାତ ଚିକେନ ଝୋଳକୁ ସାଲାଟ କାହିଁ କହୁଛ? ପୁରା ଚସ୍କା।